Digital partner Amarnath Pest Control, winning National MSME Award by Prime Minister of India. Call 9337333999. Adi, tu tike chup bheja. Santar ho tike, please. Mu gotte kotha samastanku pariskar koi douchi. Asha e ghar ku au asiboni. Au eta mor decision. ପ୍ରକାଶ ତ କହୁଛି ଆଶା ଜାଣି ଶୁଣିକିରି ସେ ଘରକୁ ଯାଇଛି, ତାପରେ ବି ତମେ ତାକୁ ବାରମ୍ବାର ଏଇଟା ପ୍ରଶ୍ନ ପଚାରୁଛ କାହିଁକି? ଶୁଣ ମନୋରମା, ପ୍ରକାଶ ଯୋଉ ଡିସିସନ ନେଇଛି ଏକଦମ ଠିକ୍ ଡିସିସନ ନେଇଛି। ହଁ, एकदम ठीक डिसीजन। मुझे जानी थी बाबा तमें एया ही कहिव, कारण भाई को ए डिसीजन टा तुमको बहुत पसंद है। कारण बिना कारण रे कागु शास्ति दबाटा को मु प्रतिवाद करूची। ମୁଁ ଏ ଡିସିସନକୁ ଜମା ମାନି ନେଇ ପାରିବିନି। ଆରେ ମୁଁ ତ ବୁଝିପାରୁନି, ଏ ସାମାନ୍ୟ କାରଣ ପାଇଁ ଭାଉଜଙ୍କୁ ଘରେ ପୁରେଇ ଦିଆଯିବନି? ବାଃ, ହିଲୋ ଅନାଲୋ, ସାମାନ୍ୟ କାରଣ, ଏଇଟା ସାମାନ୍ୟ କାରଣ? ହେ ଅନାଲୋ, ୟାର ବୁଦ୍ଧି କି ଦେଖ, ନା ଦେଖ ୟାର ବୁଦ୍ଧିକୁ। ଆଉ ସାମାନ୍ୟ କାରଣ ନୁହଁ, କ'ଣ ଗୋଟେ ବିରାଟ କାରଣ ଇଏ? ମତେ ଟିକେ କହିପାରିବେ, ଏମିତି ଅବସ୍ଥାରେ ପୁଣି ରାତି ଅଧରେ ଗୋଟେ ସ୍ତ୍ରୀ ଲୋକ କୁଆଡ଼େ ଯାଇଥାନ୍ତା? ତାକୁ ଯୋଉଠି ନିରାପଦ ଲାଗିଲା ସେ ସେଠିକି ଗଲା, ଅସୁବିଧା କ'ଣ ହେଲା? ପ୍ରକାଶ ଭୁଲ କରିଛି, ଆଶା ହେଉଛି ଏ ଘରର ବୋହୂ, ତେଣୁ ଆଶାକୁ ଏ ଘରକୁ ତାର ଫେରେଇ ଆଣିବାର ଥିଲା। କ'ଣ କହିଲ? ମା ଆଉ ଆସିବନି, ତାହେଲେ ତାହେଲେ ଏ ଘରେ ଆଉ କିଏ ରହିବ? ଏଇ ଏଇ ସ୍ତ୍ରୀ ଲୋକ ଆଦେ ଆଦି, ତୁ ଟିକେ ଚୁପ୍ ହେଇଯା, ଶାନ୍ତ ରହ ଟିକେ, ପ୍ଲିଜ। ମୁଁ ଗୋଟେ କଥା ସମସ୍ତଙ୍କୁ ପରିଷ୍କାର କହିଦଉଛି, ଆଶା ଏ ଘରକୁ ଆଉ ଆସିବନି, ଆଉ ଏଇଟା ମୋର ଡିସିସନ। ମୁଁ ଯାହା ଡିସିସନ ନେବା କଥା ନେଇସାରିଛି, ଏଇଟା ମୋ ଘର। ଯିଏ ଭାବୁଛି ମୁଁ ଭୁଲ ଡିସିସନ ନେଇଛି, ଯିଏ ମୋ ଡିସିସନ ମାନିବାକୁ ଚାହୁଁନି, ସେ ଏ ଘର ଛାଡ଼ିକି ଚାଲି ଯାଇପାରେ। ଓକେ ଓକେ ବାବା, ଓକେ, ଯଦି ତମ କଥା ମାନି ଏ ଘରେ ମୋତେ ରହିବାକୁ ହୁଏ, ଆଉ ଯଦି ମା ବିନା ମୋତେ ଘରେ ରହିବାକୁ ହୁଏ, ତେବେ ମୁଁ ଏ ଘରେ ରହିବାକୁ ବାଧ୍ୟ ହେବି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।